ଆରେ ସାଙ୍ଗ କେତେ ସବୁ ଖରା ହଉଛି ନାଲି ନାଲି ଆମ୍ବ ହେଇଛି। ହଁ ଯେ ନେଇଯିବା ଯେ କିନ୍ତୁ ତାଙ୍କ ବୁଢା ଅଛି। ମୋ ସାଙ୍ଗକୁ ଦେଖେରୁ ଆମ୍ବ ଗଛରୁ ଆମ୍ବ ଖାଲି ସବୁବେଳେ ଚୋରି ହଉଛି। ଜାଣିପାରୁନି କି ଆଉ। ଆରେ ସେ ବୁଢା ନାହିଁ ତାଙ୍କ ପୁଅ ଅଛି। ହଉ ତାହେଲେ ସାଙ୍ଗ ତାହେଲେ ସେପଟେ ବୁଲିକି ଯିବା। ଚାଲ। ଗାଣ୍ଡି ଖଦେଇବ। ଆରେ ସାଙ୍ଗ ତା ପୁଅ ଆମରି ଆଡିକି ମୁହଁ କରିକି ଶୋଇଛି ରେ। ଯିବା ଯଦି ଜାଣିଦବ। ସାଙ୍ଗ ଟିକେ ର ଜିଆଉ। ଆମ୍ବ ଗଛରୁ ଆମ୍ବ ଖାଲି ସବୁବେଳେ ଚୋରି ହଉଛି। ଜାଣିପାରୁନି କି ଆଉ। ହଁ ଆଜି ଧରା ପଡୁ। ହଁ ଆଜି ପୁରା ଗାଣ୍ଡି ଫଟେଇ ଦେବି ଆଉ। ହଁ ଟୋଟାଲି ଗାଣ୍ଡି ଫଟେଇବି ଆଜି ଆଉ। ଆରେ ସାଙ୍ଗ ସେ ଟୋକା କଣ କହୁଛି ଆମର କଣ ଗାଣ୍ଡି ଫୁଟିବା ପାଇଁ। ରହରେ ପୁଅ ଆମେ କେତେ ଜଣ ଗାଣ୍ଟି ଫଟେଇଛୁ ତୁ ଆମର ଗାଣ୍ଟି ଫଟେଇବୁ। लेकिन ये साला कर क्या रहा है यहाँ पे। ଖରା ପଳିରେ ମୁଁ ଆମ୍ବ ଗଛ ଜଗୁଛି ରେ। ଗେମ୍ ଖେଳିଦବା। ଓହୋ ପେଟ କଣ ହେଲାନି କଣ ଲାଟିନ୍ ଲାଗିଲାନି। ଏତିକି ବେଳେ ଲାଟିନ୍ ଲାଗିବାର ଥିଲା। ନା ଆଉ ସମ୍ଭାଳି ହବନି। ନା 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 ଆଉ ସମ୍ଭାଳି ହବନି। ପୁରା ଖରାପ ହେଇଗଲାଣି ଆଉ। ଯାଉ ଝାଡା ଯିବି ଏଠି। ମତେ ଝାଡା ମାରିବାର ଥିଲା। ସାଙ୍ଗ ତା ପୁଅ ଛାଡି ପଳେଇଲେ ଏଠି ଆଉ ଏତିକି ବେଳେ ମୌକା ଅଛି ଚୌକା ମାରିଦବ ଆମ୍ବ ଗଛ ଆଉ। ହଉ ତାହେଲେ ଠିକ ଅଛି ଚାଲ ଯିବା। ଝାଡା ମାରିଲାଣି ଆଡେ ପୁଣି ଗାମୁଛା ଭୁଲି ଯାଇଛି। କଣ କରିବ ମଣିଷ? ଯାଇକି ଗାମୁଛା ଆଣିବାକୁ ପଡିବ। କୋଉଠି ଗାମୁଛା ଥୋଇଥିଲି? ହଉ ତାହେଲେ ଯାଉଛି ଗାମୁଛା ଆଣିବି। ଅନେକ ଗାଣ୍ଡି ପଟୁ ଗଳିଯିବ। ସାଙ୍ଗ ବଢିଆ ବଢିଆ ଆମ୍ବ ହେଇଛି ରେ। ଜଲ୍ଦି ତୋଳ ରେ ଜଲ୍ଦି ତୋଳ। ସାଙ୍ଗ ତା ପୁଅ ଆଇଲାଣି। ଆରେ ହଁ ସାଙ୍ଗ କଣ କରିବା? ପାଟି କଣ ଚୁପ୍ ହେଇ ବସି ପଡ। ହଉ